भगवते वासुदेवाय। ओं नमो भगवते गुरुदेवाय। ओं नमो भगवते शिशु अनंताय। पितामाता दुर्वंदे वंदेहं शिक्षा गुरु वंदेहं वैष्णव मूर्ति पुरोहित पदारविंदे सद्गुरु रूपं वंदे वंदेहं तीर्थशास्त्रहं इदं गुरु मम गुरु जगत गुरुं नमो नमः। ओं नमो भगवते वासुदेवाय। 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 ओम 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 नमो भगवते वासुदेवाय। श्री ब्रह्मानंद परम सुखदम केवलम ज्ञान मूर्ति। श्री ब्रह्मानंद से परमानंद से आदिकंद किसी ना से कृष्ण जगत गुरुंकर अभय चरणारविंद रे सेवक प्रणाम निवेदन करियो। तत्सहित पूज्य गुरुदेव विश्व प्रेमी बलियांकर चरणारविंद रे प्रणाम निवेदन करुच्छी। अगणित श्रोता बंधु मानू मोर पितृमात स्वरूप प्रणाम निवेदन करुच्छी। मो माँ मैने बापा मैने आपण मैंने गोटे कथा देखु भगवान कृष्ण जो लीला कले जो कार्य कले से प्रसिद्ध ये सारा संसार रे तांको लीला ही प्रसिद्ध। ब्रजे प्रसिद्धम नवनीत चौरम ब्रजांगनानाम दुकूल गौरम। ब्रजरे प्रसिद्ध नवनीत चौर जे लोहुणी चोरी करुचंदी ब्रजांगनानं दुकूल गौरम। जी ब्रजरे मध्य गोपीमानंकर वस्त्र हरण करितिले सबु ये सबु गुण गुड़िक सम्बवाड़े प्रचार हेगला। अनेक जनमार जित पाप चौरम चौराग्रे गण्यम पुरुषं नमामि। आमे जानिले जे सी गोपीमानंकर वस्त्र चोरी करितिले सर चोरी करितिले लोहुणी चोरी करितिले किंतु आउ कौन से चोरी करिछंदी ये कथाटा बहुत प्रचार हला। जे लोहुणी चोरी करी खाइले सी गोपी मानंग सहित राहस कले ये कथा बहुत प्रचार हला। ये कथा मते बहुत मने रखिले हला केते जन से गीता से जो भगवान कृष्ण अर्जुन को जो गीता बुझिनि से गीता को केते जन मने रखिछंदी। भागवतर पद को आपण माने केते जन मने रखिछंदी। मो श्रोता माने प्रतिदिन ए पुत्रर कथा को श्रवण करुछंदी से माने जानिछन ना भाव कोन। अनेक जन्मार जित पाप चोर। मोर प्रिय श्रोता माने आपण माने जानिछंती जे अनेक जन्मर पाप मध्ये से चोरी करंती
କେବଳ କ୍ଷୀର ସର ଲୋହୁଣୀ ତାହା ନୁହଁ, ସିଏ ଅନେକ ପାପ ମଧ୍ୟ ଆମ ଠାରୁ ଚୋରି କରି ନେଇଯାଆନ୍ତି। ଏହାର ଅର୍ଥ ତୁମେ ଯଦି ତାଙ୍କ ପାଇଁ କାର୍ଯ୍ୟ କରୁଛ, ତାଙ୍କ ପାଇଁ ସହଯୋଗ କରୁଛ, ତାଙ୍କ ପାଇଁ ଅର୍ଥ ଖର୍ଚ୍ଚ କରୁଛ, ତାହେଲେ ସେ ତମ ଠାରୁ ମଧ୍ୟ ପାପ ତାପକୁ ନେଇଯିବେ। ଅନେକ ଜନ୍ମ ଜିତ ପାପ ଚୋରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟମ ଚତୁର୍ଦିଗରେ ପ୍ରଚାରିତ, ସେ ପୁରୁଷ ନମାମି। ଆଜି ଏ ଚୌରାଗ୍ରଗଣ୍ୟମ ଚାରିଆଡ଼େ ଯାହାଙ୍କର ନାମ ପ୍ରଚାର ହେଇଛି, ଚାରିଆଡ଼େ ଜଣାଯାଇଛି ଯେ ସିଏ ଏମିତି ଚୋରି କରନ୍ତି, କିନ୍ତୁ ସେ ପାପ ତାପକୁ ଯିଏ ଚୋରି କରି ନେଇଯାଆନ୍ତି। ଗୋପୀମାନେ କହୁଛନ୍ତି, ଇରେ ଆମର ସମୟ ଆସିକି ପହଞ୍ଚିଲା, ଆମର ପାପ ତାପକୁ ସେହି ହରଣ କରିବେ, ଆମେ ରାହାସ କରିବା। ରାହାସ କରିବା ପାଇଁ ସମସ୍ତେ ବସିଗଲେ। ସମସ୍ତେ ବସି ଯାଇ କ'ଣ କରୁଛନ୍ତି, ଧ୍ୟାନେ ଦେଖିଲା ଭଗବାନ ନିର୍ଭୟ କଲା ଆଲିଙ୍ଗନ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ମଣିଷ କେଉଁ ଭାବକୁ ଗଲେ ଆପଣ ଭାବିବେ, ଆଲିଙ୍ଗନ କଲା। ହଁ, ଆଲିଙ୍ଗନ କଲେ, ଆଲିଙ୍ଗନ କଲା ପରେ ସେ ମାନେ ମୁଖରେ କେଉଁ ନାମ ଦେଉ, କୃଷ୍ଣଙ୍କ ନାମ, ହେ କୃଷ୍ଣ ହେ କୃଷ୍ଣ ଆଲିଙ୍ଗନ କରିଦେଉଛନ୍ତି। ଖାଲି ଆଲିଙ୍ଗନ କରିଦେଲେ ସରିଲାନି, ଆଲିଙ୍ଗନ କଲା ପରେ କୃଷ୍ଣ ବୋଲି ହାଏ କୃଷ୍ଣ ବୋଲି ଆଲିଙ୍ଗନ କରିଦେଲେ ଜୀବନ ଚାଲିଗଲା। କେମିତିଆ ଦୃଶ୍ୟ ଇଏ, ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ତୁମ୍ବ ଦେଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସହି ନ ପାରି ତାପ ଭରେ ପଶିଲା ଗୋବିନ୍ଦ ଶରୀରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶୁଣି ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୁନିଙ୍କ ଚରଣରେ ରାଜା ପରୀକ୍ଷିତାଜୀ ପାଦ ତଳେ ପଡ଼ିଯାଉଛନ୍ତି, କହୁଛନ୍ତି ପ୍ରଭୁ ହେ ଗୁରୁଦେବ। ଇଏ ଭାବ କେଉଁ ସ୍ତରରେ ପ୍ରଭୁଙ୍କର ନାମ ଗାଇ ଗାଇ ପ୍ରଭୁଙ୍କୁ ଚୁମ୍ବନ ଦେଇକି ପ୍ରଭୁଙ୍କର ଆଲିଙ୍ଗନ କରି ତାଙ୍କ ଜୀବନ ଛାଡ଼ି ଯାଉଛି, ମାନେ ଇଏ କେଉଁ ଭାବର କଥା, କେଉଁ ସ୍ତରର କଥା, ଆତ୍ମା ପରମାତ୍ମାଙ୍କର କଥା, କେଉଁ ସ୍ତରର କଥା ଚିନ୍ତନ କରିବା ପାଇଁ ପଡ଼ିବ। ରାହାସ କେମିତି କରୁଛନ୍ତି ଦେଖନ୍ତୁ, ଖାଲି ସେତିକି ନୁହଁ, ଦାସ ବସଳ ଭଗବାନ ମୋହିଲେ ଗୋପାଳଙ୍କ ମନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇ ପଦଟି ପଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ମନ ଭିତରେ ଭାବନା ଆସିଯାଇଛି ଯେ ରାହାସ କରିଥିଲେ ଗୋପୀମାନଙ୍କୁ ନେଇ, ଗୋପୀମାନଙ୍କ ସହିତ ରାହାସ କରିଥିଲେ। କେମିତିଆ ରାହାସ, ଆମ ମନ ଭିତରେ ସବୁବେଳେ ବହୁତ ସନ୍ଦେହ ଥାଏ, ଆମ ମନ ଭିତରେ ସବୁବେଳେ ବିଶୃଙ୍ଖଳା ଭାବନା ଥାଏ, ତେଣୁକରି ଏଠି ଭାଗବତରେ ଯେଉଁ ପଦଟି ଲେଖିଛନ୍ତି ଆପଣମାନେ ସେଇଟା ଲକ୍ଷ୍ୟ କରିବେ, ଦାସ ବତ୍ସଳ ଭଗବାନ ମୋହିଲେ ଗୋପାଳଙ୍କ ମନ। ଏଠି ସ୍ତ୍ରୀଲିଙ୍ଗ ଆସୁଛି, ପୁଲିଙ୍ଗର କଥା ଆସୁଛି, ମାନେ ଗୋପାଳମାନେ, ମାନେ ଗୋପାଳ ବାଳକମାନେ ମଧ୍ୟ ଆସିଛନ୍ତି ଏଥିରେ ଭାଗ ନେବା ପାଇଁ। ଏକ ଗୋପିକା କ୍ଷୀଣ ଦେହି
गहले न पाइला जाई गोविंद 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 मधु गळुछि मकरंद ଭକ୍ତଙ୍କର ସଂଖ୍ୟା କମ୍ ନଥିଲା ବହୁତ ଥିଲା ଯାହାଫଳରେ କି ଇଏ ଗହଳ ଭିତରେ ନ ଯାଇପାରି କେମିତି ଠେଲାପେଲା କରି ଗଲା ଧରି ପ୍ରଭୁଙ୍କୁ ନାଁ ଧରିକି ଚାଲିଗଲା। ଇଏ କଥାକୁ ଜାଣିବା ପରେ ରାଜା ପରିଗୀତ କହୁଛନ୍ତି ଇଏ କେଉଁ ସ୍ତରର କଥା। ହେ ମୁନିବର ମୁଁ ଶୁଣିକି କୃତକୃତ୍ୟ ହେଇଗଲି। ଘୋମୁନି ହୋଇଲି ଚକିତ ତୁମେ କହିଲ ବିପରୀତ ଗୋବିନ୍ଦ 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 ପ୍ରତିଟି ପଦ ଗଳୁଛି ମକରନ୍ଦ ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତର ମୟୀ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ରାଜା ପରିଗୀତଙ୍କ ଭିତରେ ମଧ୍ୟ ଦେଖୁଛି କେମିତିଆ ପ୍ରଶ୍ନ ଆସୁଛି। ମୁନିଙ୍କର ପାଦ ଧରିକି ପ୍ରଣାମ କରି କହୁଛନ୍ତି ଯେ ପର ପୁରୁଷେ ମନ ଦେଇ ଜେନାରୀ ଏକାନ୍ତେ ରମଇ ବିଟପି ବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ତାଙ୍କୁ ତ ପର ପୁରୁଷ ପାଖକୁ ଆସିଛନ୍ତି ବିଟପି ବୋଲି କୁହାହବ, ସିଏ ନରକରେ ପଡ଼ିବ, ହେଲେ ଏଠି କାହିଁକି ଏମିତି କୁହାଗଲା। ସେ କିମ୍ପା ଗୋବି ନେ ପଶିଲା ମୋତେ ତ ସନ୍ଦେହ ଲାଗିଲା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ପର ପୁରୁଷେ ମନ ଦେଇ ସେ କିମ୍ପା ଗୋବିନ୍ଦେ ପଶଇ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ ପର ପୁରୁଷେ ମନ ଦେଲା ସେ କିମ୍ପା ଗୋବିନ୍ଦେ ପଶିଲା, ମୋ ଭିତରେ ଏ ପ୍ରଶ୍ନ ଆସୁଛି। ସେଇ କଥା ଶୁଣିକି ହସିଲେ ସୁଖଦେବ, ଇଏ କହିଲେ ଆରେ ହେ ରାଜା ପରିଗୀତ ତୁମେ କ'ଣ ଜାଣିନ, ପୂର୍ବେ ମୁଁ କହିଅଛି ତୋତେ ପୁରାଣ ଶ୍ରୀ ଭାଗବତେ କୃଷ୍ଣଙ୍କୁ କରି ଶତ୍ରୁବଳ ମୁଖ୍ୟ ହେଲା ଶିଶୁପାଳ। ଇଏ ତାଙ୍କ ସହିତ ଯେଉଁମାନେ ଶତ୍ରୁତା କରିଛନ୍ତି ମଧ୍ୟ ସେମାନେ ମଧ୍ୟ ମୁଖ୍ୟ ହେଇଛନ୍ତି, ଇଏ କଥା କ'ଣ ମୁଁ ତୋତେ କହିନି। ସେ ବା ହେଉଛନ୍ତି ସେଇଭଳି ଯିଏ ତାଙ୍କର ଶତ୍ରୁ ମଧ୍ୟ ହେଇଯିବ ସିଏ ମଧ୍ୟ ମୁକ୍ତି ପାଇଯିବ। କୃଷ୍ଣଙ୍କୁ କରି ଶତ୍ରୁବଳ ମୁଖ୍ୟ ହେଲା ଶିଶୁପାଳ, ଶିଶୁପାଳ ମଧ୍ୟ ମୁଖ୍ୟ ହେଇଗଲା। ତେଣୁ ଭଗବାନ କୃଷ୍ଣଙ୍କର କଥା ଏଇଭଳି, ଆଜି ଭଗବାନ କୃଷ୍ଣଙ୍କର କଥାକୁ ରାଜା ପରିଗୀତ ଶୁଣୁଛନ୍ତି। ଶୁକଦେବ କହୁଛନ୍ତି ଗୋପୀ ଯେ ଗଲେ ରାତ୍ର କାଳେ ମିଳିଲେ କଦମ୍ବର ମୂଳେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଷୋଳଶହସ୍ର ଗୋପବାଳୀ ଦେଖିଲେ ପ୍ରଭୁ ବନମାଳୀ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସମସ୍ତେ ଭଗବାନ କୃଷ୍ଣଙ୍କ ପାଖକୁ ଗଲେ, ଫୁଲମାଳ ନେଇଥିଲେ, ଫୁଲମାଳରେ ତାଙ୍କୁ ସଜେଇ ଦେଲେ ଏବଂ ଆନନ୍ଦରେ ନା ନୃତ୍ୟ କଲେ। ଆପଣମାନେ କୁହନ୍ତୁ ଏଠି ଜଣେ ଫୁଲମାଳ କେଉଁ ଉଦ୍ଦେଶ୍ୟରେ ନେଇଯାଇଥିବ, ଭଗବାନ ବୋଲି ଭାବିଥିବ ବୋଲି ନେଇ ଯାଇଥିବ, ଏବଂ ଜଣେ ଅଧେ ନୁହଁ ଜଣେ, ହଁ ଏକୁଟିଆ ଗଲା କ'ଣ ଆପଣମାନେ କହିବେ, ଷୋଳଶହସ୍ର ଯାଇଛନ୍ତି ମାନେ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଆପଣ ନିଜେ କୁହନ୍ତୁ। ଷୋଳଶହସ୍ର ଏକ ମାନେ ଏକାଥରକେ ଯାଇଛନ୍ତି ଭିଡ଼ାଭିଡ଼ି ହେଇକି ବହୁତ, ସେମାନେ ପୁଣି ଆଜି ଏମିତି କରୁଛନ୍ତି କାହିଁକି। ଏକଥା ହେଲା ପରେ ଭଗବାନ କୃଷ୍ଣ ବୃନ୍ଦାବତୀଙ୍କୁ ଦେଖିଲେ। ବୃନ୍ଦାବତୀଙ୍କୁ ଦେଖିବା ପରେ ଭଗବାନ କୃଷ୍ଣ କହିଲେ ବୃନ୍ଦାବତୀଙ୍କର ଅତ୍ୟନ୍ତ ପ୍ରଶଂସା କଲେ। ବୃନ୍ଦାବତୀ ପ୍ରଶଂସା ହେଇଯିବା ପରେ ତା ସେ ମନେ ମନେ ଭାବିଲା ବହୁତ ବଡ଼, ଭଗବାନ ମୋତେ ପ୍ରଶଂସା କରୁଛନ୍ତି। ଜାଣନ୍ତୁ ଭଗବାନ ଯେତେବେଳେ ପ୍ରଶଂସା କରିବେ ସେତେବେଳେ ସେ ପତନ ଆଡ଼କୁ ଠେଲିଦେବେ। ଭଗବାନ ପ୍ରଶଂସା କଲେ ମଧ୍ୟ ସେ ପତନ ଆଡ଼କୁ ଠେଲିବା ପାଇଁ ପ୍ରଚେଷ୍ଟା କରିବେ। ଆପଣମାନେ ଜାଣିଥିବେ ଯିଏ ଆପଣାର ଲୋକ ସିଏ କ'ଣ କରନ୍ତି ନା ପଛରେ ଆପଣଙ୍କର ପ୍ରଶଂସା କରିବେ, ଯିଏ ଆପଣଙ୍କର
ଶତ୍ରୁ କିମ୍ବା ଯେଉଁ ଆପଣଙ୍କର ମାନେ ଇଏ କରିବେ, ସେ ଆଗରେ ପ୍ରଶଂସା କରିବେ, ପଛରେ ନିନ୍ଦା କରିବେ। ଜାଣିବେ ସେହି ଆପଣଙ୍କର ମିତ୍ର ଯିଏ ଆପଣଙ୍କର ପଛରେ ପ୍ରଶଂସା କରୁଛି, ଆଉ ଆପଣ ଜାଣିବେ ସିଏ ହେଉଛି ବାସ୍ତବର ଶତ୍ରୁ ଯିଏ ଆପଣଙ୍କର ପଛରେ ନିନ୍ଦା କରୁଛି। ଏଠି ଭଗବାନ କୃଷ୍ଣଙ୍କର ସମସ୍ତେ ଆଗରେ ହେଉ ପଛରେ ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ସେ ପରମ ପରମ ପ୍ରେମମୟ କୃଷ୍ଣ। ଆଜି ସମସ୍ତେ ଗୋଟେ ଜଣେ ଜଣେ କଥା ହେଉଛନ୍ତି, ଏପଟେ ଭଗବାନ କୃଷ୍ଣଙ୍କ ଗଲେ ନା ସେଇଠୁ ଅନ୍ତର୍ଦ୍ଧାନ ହେଇଗଲେ, ଖୋଜିକି ସମସ୍ତେ ଆଉ କେହି ପାଉନାହାନ୍ତି। କହିଲେ ଆଖି ମୁଜ, ଆଖି ମୁଜିଛନ୍ତି ଭଗବାନ ସେଇଠୁ ପଳେଇଲେ, ଆଖି ଖୋଲାଳ ପାଉନାହାନ୍ତି। ବୃନ୍ଦାବତୀଙ୍କ ସହିତ ଯାଇଛନ୍ତି କୁଟିଆ, ବୃନ୍ଦାବତୀ ଯିବାବେଳେ ବୃନ୍ଦାବତୀ ମନେ ମନେ ଭାବିଲା ଭଗବାନ ଏତେ ଗୋପୀମାନେ ଥାଉଥ ମୋ ସାଙ୍ଗରେ ଆସିଲା ମାନେ ମୁଁ ବୋଧେ ଅପରୂପ ସୁନ୍ଦରୀ। ସେଇଠି ଭକ୍ତିରୁ ଏଠି ଆସିଗଲେ କେଉଁ ଭାବକୁ, ଭକ୍ତିରୁ ଆସିଗଲେ ଅହଙ୍କାର ଭାବକୁ ଆସିଗଲେ। ଯେମିତି ଅନେକ ଅଛନ୍ତି ମୋ ଠାକୁର ବଡ଼, ମୋ ଗୁରୁ ବଡ଼, ମୋ ମାନେ ଠାକୁର ବଡ଼, ଯାହା ସେ କହୁଛନ୍ତି ଇଏ କ'ଣ ଅହଙ୍କାର, ମୋର ମୋର ମୋ ଠାକୁର ବଡ଼ ମାନେ ସମସ୍ତଙ୍କୁ ତୁଚ୍ଛ ମାନେ ତାଙ୍କୁ ବଡ଼ କଲେ, ଏଇଭଳି ଏକ ଭକ୍ତ ଥିଲା ସେ ଭକ୍ତର। ଆମେ ଯଦି ସେ ଯଦି ଜଣେ ଉତ୍ତମ ଗୁରୁ ହେଇଥିବ କିମ୍ବା ଉତ୍ତମ ମାନେ ମହାପୁରୁଷ ହେଇଥିବ, ସେ କ'ଣ କହିବେ, କ'ଣ ହେଲା ମୋ ଆଗରେ ତୁ ଅନ୍ୟ ମହାପୁରୁଷମାନଙ୍କର ନିନ୍ଦା କରୁଛୁ, ବିଗିଡ଼ିବେ ନା। ଆଉ ଯଦି ଯଦି ସିଏ ଜଣେ ବାସ୍ତବରେ ସଦ୍ଗୁରୁ ହେଇନଥିବେ, ବାସ୍ତବରେ ସିଏ ଯେଉଁ ମହାପୁରୁଷ ହେଇନଥିବେ, ଅନ୍ୟ ମହାପୁରୁଷଙ୍କର ନିନ୍ଦା ଶୁଣିକି ସେ ଖୁସି ହେବେ, ହଁ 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 ତାଙ୍କୁ ବଡ଼ ବୋଲି କୁହାଯାଉଛି। ସିଏ କହିଲେ ତାଙ୍କ ନିଜ ବଡ଼ତ୍ୱର ବଡ଼ିମା ଶୁଣୁଥିବେ, ଅନ୍ୟର ଛୋଟପଣକୁ ଶୁଣିବା ପାଇଁ ମନ କରୁଥିବେ, ସିଏ କେବେ ହେଲେ ଗୁରୁ ହେଇନ ପାରନ୍ତି। ଯିଏ ସମସ୍ତଙ୍କୁ ପ୍ରଶଂସା କରୁଥିବେ, ସମସ୍ତଙ୍କୁ ସମ୍ମାନ, ସମସ୍ତ ସଦ୍ଗୁରୁମାନଙ୍କୁ ସମ୍ମାନ ଦେଉଥିବେ, ସେଇ ହେଉଛନ୍ତି ବାସ୍ତବିକ ଗୁରୁ। ଆମ ଆଶ୍ରମରେ ଆପଣମାନେ ଏବେ ବି ଗଲେ ଆପଣମାନେ ଦେଖିବେ, ସବୁ ଭାରତବର୍ଷ ଯେତେ ଗୁରୁ ଅଛନ୍ତି ସବୁ ଗୁରୁଙ୍କର ବିଗ୍ରହ ରହିଛି। ସବୁ ଗୁରୁଙ୍କର ବିଗ୍ରହକୁ ଗୁରୁବାର ଦିନ ଫୁଲ ଦିଆଯାଏ, ଚନ୍ଦନ ଦିଆଯାଏ, ଆଳତୀ ମଧ୍ୟ କରାଯାଏ। କାହିଁକି ନା ଗୁରୁ ବିନୁ ଭବ ନିଧି ତରଇ ନା କୋଇ ଜୋ ବିରନ୍ତି ଶଙ୍କର ସମ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ଗୁରୁଙ୍କ ବିନା ସଂସାରରେ କେହି ଉଦ୍ଧାର କରିପାରିବେ ନାହିଁ। ଗୁରୁ ହେଉଛନ୍ତି ସଂସାର ଶ୍ରେଷ୍ଠ ସାର। ଆଜି ସେଇ ସାର ମଣିଷକୁ ଆଜି ପାଇଯିବା ପରେ ସମସ୍ତଙ୍କ ମନ ଭିତରେ ଆଜି ଆନନ୍ଦ ଲହରି ଖେଳ। ନାନା କୁସୁମେ ପରିମଳ ହୃଦେ ଲମ୍ବଇ ବନମାଳ, ଗୁଞ୍ଜରା ପାଟି ତାଳୁମୂଳ ଶ୍ରବଣେ ମକର କୁଣ୍ଡଳ। ଭଗବାନ କୃଷ୍ଣଙ୍କ ପାଖରେ ଏତେ ରୂପ କାନ୍ତି ସବୁ ଦେଖିଲା ପରେ ମଧ୍ୟ, ଏତେ କଥା ଜାଣିଲା ପରେ ମଧ୍ୟ ଯେଉଁ ଅହଙ୍କାର ଟିକେ ଗଲେ, ଭଗବାନ କ'ଣ କଲେ ନା ଶୂନ୍ୟ ହେଇଗଲେ। ଇଏ ଆଉ ଖୋଜି ଖୋଜି ପାଇଲାନି, ଚାଲି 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 କାନ୍ଦୁଛନ୍ତି। ଏପଟେ ଯେଉଁ ଷୋହଳ ସହସ୍ର ଗୋପନାରୀମାନେ ଥିଲେ, ସେମାନେ କୃଷ୍ଣଙ୍କ ବିରହରେ, କୃଷ୍ଣଙ୍କୁ ନ ପାଇକି ତାଙ୍କ ବିରହରେ, ସେମାନେ କିଏ କେଉଁଠି ଧ୍ୟାନ କଲାଣି ତ, କିଏ କେଉଁଠି କୃଷ୍ଣଙ୍କ ନାମ କଲାଣି, ସମସ୍ତେ ହା କୃଷ୍ଣ ହା କୃଷ୍ଣ କହୁଛନ୍ତି। ପୁଣି ତାଙ୍କର ଏମିତି ଏକ ଅବସ୍ଥା ଆଜି ପହଞ୍ଚିଗଲା, ସମସ୍ତେ ନିଜେ ନିଜେ ସମସ୍ତେ ଆପଣମାନେ ଜାଣିଛନ୍ତି, ଆପଣ ଯାହାଙ୍କର କଥା ଅଧିକ ଚିନ୍ତନ କରିବେ ଆପଣ ତାଙ୍କ ଭଳି ହେଇଯିବେ। ସେହିଭଳି ଭାବରେ ଆପଣ ଏଇ ଗୋପୀମାନେ ବାରମ୍ବାର କୃଷ୍ଣଙ୍କର କଥା ଚିନ୍ତନ କରୁ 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 ସେମାନେ ସମସ୍ତେ ଜଣେ ଜଣେ ଗୋପୀମାନେ କୃଷ୍ଣ ହେଇଗଲେ। ପ୍ରତିଟି ଗୋପୀମାନେ କହୁଛନ୍ତି କୃଷ୍ଣ ଏ, ଜଣେ ଡାକୁ ଯାଉଛନ୍ତି ଆ ଯିବା ଆମେ, ମୁଁ ସେଠି କାଳନ୍ଦୀ ହ୍ରଦରେ ସେ କାଳିଓ ନାଗକୁ ମୁଁ ତା ଉପରେ ନୃତ୍ୟ କରିବି ଡାକୁଛନ୍ତି। କହିଲା ଆରେ ତୁ କିଏ କି, ନା ମୁଁ ଯିବା କୃଷ୍ଣ। କହିଲା ଏ ତୁ କ'ଣ କୃଷ୍ଣ, ଆରେ ମୁଁ ପରା କୃଷ୍ଣ, ମୋ ସାଙ୍ଗରେ ଆ, ମୁଁ ବର୍ତ୍ତମାନ ଯିବି କ୍ଷୀର ସର ଲହୁଣୀ ଚୋରି କରିବି। ସମସ୍ତଙ୍କ ଭିତରେ ସମସ୍ତେ ଯେଉଁମାନେ କହୁଥିଲେ ଆମେ ସବୁ ଗୋପୀ, ସେମାନେ ସବୁ ଯେଉଁ ଆମେ କୃଷ୍ଣ ହମ୍ କୃଷ୍ଣ ହମ୍, ଆମେ ଯେଉଁ କୃଷ୍ଣ, ଯେମିତି ଅହମ୍ ବ୍ରହ୍ମାସ୍ମି ଅହମ୍ ବ୍ରହ୍ମବତୀ ସ୍ୟାମି, ସେମାନେ ସମସ୍ତେ କହୁଛନ୍ତି ମୁଁ ହେଉଛି ବ୍ରହ୍ମ। ଯେତେବେଳେ ଜଣେ ଧ୍ୟାନ ଜଣେ ଯୋଗୀ, ଆପଣମାନେ ମଧ୍ୟ ଧ୍ୟାନ କରି କରି ଯେତେବେଳେ ଉଚ୍ଚ ସ୍ତରକୁ ଯାଏ, ଯେ ବିବେକାନନ୍ଦ ଥରେ ଧ୍ୟାନ କରୁଛନ୍ତି, ତାଙ୍କୁ ପଚରା ଯାଉଛି ତମେ କିଏ,
किए तमे? अहम ब्रह्मास्मि, अहम शिव, अहम मुशिव। आपण मध्य आपणंग परिवार रे किछि समय ध्यान पाए समय दियंतु, आपणंग मन भितरे शांति प्रतिष्ठा हबो, आपणंग मन भितरे आनंद प्रतिष्ठा हबो, आपणंग मन भितरे रोग सुख दुख ये सबु दूरेइ जीव। यदि आपण प्रतिदिन पांच मिनिट ध्यान करुछन्ति, 20 मिनिट ध्यान करिबा जहा 4 घंटा सोइबा ताहा, 20 मिनिट ध्यान कले मनुष्यर शरीर रे जो विकास घटे, जो शांति प्रशांति लहर खेले, 4 घंटा सोइले मध्ये सेतिकि मिलिनि बोलि कहा जायछि। तुमकर आपण मध्ये ध्यान करंतु, मन अस्थिर होउछि, मन अस्थिर रहु, तथापि से कृष्ण को चिंतन करंतु। आज समस्तंकर व्याकुलता रे आज भगवान कृष्ण फेरिले एवं समस्त सांगर धरी आनंद रे कीर्तन करुछन्ति, आनंद रे प्रेम हो जाउछन्ति। आपण माने मध्य ध्यानरत रहंतु, आपण माने मध्य एटी भगवान कृष्ण गोपी माने योग कले। कौन से योग? ये योग हूँ आत्मा परमात्मा योग। तुम्हें ध्यान सहित रही कृष्ण को त्रिकूट रे कृष्ण को चिंतन कर, गुरु को चिंतन कर, चिंतन कर, चिंतन जेकोसी चिंतन आसुची से चिंतन कर। गोपी माने कालंदी ह्रदर से लीला को दर्शन करुचंदी आउ पुणी कौन चिंतन कले? पुणी चिंतन करुचंदी केमिति लोहुनी चोरी करुथिले, केमिति सकट सुर को बद्ध कले, बकासुर को बद्ध कले, पुतना को बद्ध कले, केउ केउ मानुक बद्ध करि तांको मुख्य दिगरे नेइचंदी, तांको कथा चिंतन करुचंदी। मग तांको कथा चिंतन करी समस्ते ध्यान रत रहिकि भावरे आनंदरे प्रेमरे समस्ते कीर्तन करुचंदी। आपण मध्य आपणंग परिवारे किसम ध्यान करंतु, ध्यान बेले जो चिंतन आसुची आपण केमिति पुरी जाइथिले, आपण केमिति वृंदावन जाइथिले, आपण घरे केमिति ठाकुर पूजा होतला सकाळु, ये सब कथा चिंतन कर। आपण केमिति गुरु दर्शन कले, गुरु आपण कौन कहले, से मंत्र केमिति पाइथिले, मंत्र पाइबा द्वारा कौन मिलला, आपण यही कथा को ध्यान सहित एकाग्र चित्तरे ध्यान करंतु। एकाग्र चित्तरे जब एमिति अनेक ध्यान करिवे एकाग्र एक लयरे सेतेबेले कौन हम ना आपण एकाग्रता बढ़ एवं शांति प्रशांति लहरी आपणों भितर खेल। तेणु प्रिय सज्जन यही हूँ गोपीर प्रेमर कथा, ये हूँ कृष्ण प्रेमर कथा। तेणुक विपद संतुन शश्वत तत्र तत्र जगद्गुरु भवत दर्शनम जत स्यात् अपूर्ण भव दर्शनम। ये गोपी माने जिते से कृष्णंकर नाम नौजनी, जिते से कृष्णंकर दर्शन करुजनी, तथापि तांक भीतरु भाव मलिन पड़ जाऊनी, भाव बढ़ुची, प्रेम बढ़ुची। तेणु प्रिय सज्जन आपणे माने मध्य प्रतिदिन सकाळे एक कथा श्रवण करी मो भीतर थिबा भाव को आपण माने उज्जीवित करुछन्ती, एवं आपण माने मध्य आपणंग परिवार रे यही भाव को उज्जीवित कर रखुद। आपणकर पुत्र कन्या समस्त भितर यही भाव को उज्जीवित कर आनंद कहतु। जय जय राधा रमण हरि बोल, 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 हरि बोल हरि बोल हरि बोल हरि बोल राधे, हरि बोल हरि बोल हरि बोल हरि बोल, राधा रमण हरि बोल, जय जय राधा रमण हरि बोल, जय जय राधा रमण हरि बोल राधे, जय जय राधा रमण हरि बोल, जय जय राधा रमण हरि बोल, जय जय राधा रमण हरि बोल, जय जय राधा रमण हरि बोल।
राधे। जय जय राधा रमण हरि बोल।